ମୁଁ କୁଞ୍ଜଲତା ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ association ରାଜ୍ୟର ସାଧାରଣ ସମ୍ପାଦିକା ଅଟେ। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସହିତ ଆମେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରୁଛୁ। ଆଜି ଆମର ସଂଗଠନ ତରଫରୁ ଯେଉଁ ମହିଳା ଦିବସ ପାଳନ କରାଯାଉଛି ଯେ ଆମର ଗୋଟେ 2013 ମସିହାରେ ଭାରତ ସରକାରଙ୍କର ଗୋଟେ ଆମେଣ୍ଡମେଣ୍ଟ ନିଆଯାଇଥିଲା। ସେଥିରେ 45 ଧାରାରେ ରଖାଯାଇଥିଲା ଆମ ପାଇଁ ଯେ ଆମର ରଖାଯାଇଛି, ସେଠି ସର୍ଭିସ ଲେଖାଯାଇଛି, କିନ୍ତୁ ଆମକୁ ସ୍କିମ୍ରେ କରାଯାଉଛି। ଆଜି ପର୍ଯ୍ୟନ୍ତ ବି ସେ ସ୍କିମ୍କୁ କାଏମ ରଖାଯାଇଛି। ସେଠି ସର୍ଭିସ ଲେଖାଯାଇଥିଲେ ବି ସରକାର ମାନୁନାହାନ୍ତି। ସେମିତି ମହିଳାଙ୍କୁ ଯେଉଁ ସଶକ୍ତ କରାଯାଉଛି, ତ ଆଜି ବି ମହିଳା କୋଉଠି ନା କୋଉଠି ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆମ ସଂଗଠନ ତାକୁ ଅନୁଭବ କରି ଆମେ ସରକାରଙ୍କ ପାଖରେ ଆଜି କିଛି ଦାବି ରଖିଛୁ, ପାଞ୍ଚଟା ଦାବି ରଖିଛୁ। ଆମର ପ୍ରଥମ ଦାବି ହେଲା ଯେ ରାଜ୍ୟରେ ଥିବା ପ୍ରତ୍ୟେକ ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଗୋଟେ ଟଏଲେଟ୍ ରଖାଯାଉ। ସେ ଟଏଲେଟ୍ର ରକ୍ଷଣାବେକ୍ଷଣ କରିବା ପାଇଁ ଜଣକୁ ନିଯୁକ୍ତି ଦିଆଯାଉ। ପ୍ରତି ଉଦ୍ୟୋଗରେ କାର୍ଯ୍ୟ କରୁଥିବା, ସେ ସରକାରୀ ହେଉ ବା ବେସରକାରୀ ହେଉ, ଉଦ୍ୟୋଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ଗୋଟେ ଯେଉଁ ମାସିକ ଋତୁସ୍ରାବ ସମୟରେ ତାଙ୍କୁ 3 ଦିନ ଛୁଟି ଦିଆଯାଉ। ଆଉ ଯେଉଁମାନେ ମହିଳା ଉଦ୍ୟୋଗରେ, ଯେଉଁ ଉଦ୍ୟୋଗରେ କାର୍ଯ୍ୟ କରୁଛନ୍ତି ମହିଳାମାନେ, ତାଙ୍କ ପାଇଁ ଗୋଟେ ମାର୍କେଟ ରଖାଯାଉ, ଯେଉଁଠି କେବଳ ମହିଳାମାନେ ତାଙ୍କର ଯେଉଁ ଉଦ୍ୟୋଗରେ ସେମାନେ କାମ କରୁଛନ୍ତି, ଯେଉଁ ଜିନିଷ ଉତ୍ପାଦନ କରୁଛନ୍ତି, କେବଳ ମହିଳାମାନେ ହିଁ ତାକୁ କ୍ରୟ ଆଉ କିଣାବିକା କରିପାରିବେ ଏବଂ ଲାଭବାନ ହେଇପାରିବେ। ସେମାନେ ଯାହା ଉତ୍ପାଦନ କରୁଛନ୍ତି, ସେମାନେ କେବଳ ମହିଳାମାନେ ହିଁ ସେଥିରେ ଉପଭୋକ୍ତା ହିଁ ହେବେ। ଚତୁର୍ଥ ଡିମାଣ୍ଡ ଆମର ଥିଲା ଯେ କୌଣସି ଚାଲିକି ସେମାନେ କାମ କରିବା ସମ୍ଭବ ନୁହେଁ, ତେଣୁ ଯେମିତି ଦିଆଯାଉ, ସେମାନେ ବି ତାଙ୍କର କାମ ସୁବିଧାରେ କରିପାରିବେ। ପଞ୍ଚମ ରହିଲା ଯେ ସ୍କିମ୍ ୱାର୍କର ମାନେ, ଯେଉଁମାନେ ସ୍କିମ୍ ୱାର୍କର ଭଳି କାମ କରୁଛନ୍ତି, ପ୍ରତ୍ୟେକ ସ୍କିମ୍ ୱାର୍କରକୁ ଗ୍ରାଚୁଇଟି ଦିଆଯାଉ, ପେନସନ୍ ବି ଦିଆଯାଉ। କାରଣ ସରକାର ଯଦି ତାଙ୍କୁ ସର୍ଭିସ କଣ୍ଡିସନ ରଖିଛନ୍ତି, ଯଦି ଆମେଣ୍ଡମେଣ୍ଟରେ ସର୍ଭିସ ରଖାଯାଏ, ତାର ସ୍କିମ୍ କାହିଁ ରଖିଛନ୍ତି? ଯଦି ସ୍କିମ୍ ରଖିଛନ୍ତି, ତାହେଲେ ତାଙ୍କୁ ଗ୍ରାଚୁଇଟି ଦିଆଯାଉ, ପେନସନ୍ ବି ଦିଆଯାଉ। ତେଣୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ସରକାର ଯଦି ଚାହୁଁଛନ୍ତି ମହିଳାମାନେ ଶିକ୍ଷିତ ହୁଅନ୍ତୁ, ମହିଳାମାନେ ଆଗକୁ ବଢ଼ନ୍ତୁ, ମହିଳାଙ୍କ ପାଇଁ 30% ଯଦି ସଂରକ୍ଷିତ ରଖାଗଲା, ତାହେଲେ ତାଙ୍କୁ ବି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଆଉ ଏ ପାଞ୍ଚଟା ଦାବି ସରକାର ଆମର ରଖନ୍ତୁ ବୋଲି ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସରେ ସରକାରଙ୍କ ପାଖରେ ଦାବି ରଖୁ।